ଆପଣ ମାନେ ଜାଣି ଖୁସି ହେବେ ଯେ ଜାନୁଆରୀ 22 ତାରିଖ ରାମଲାଲାଙ୍କର ଅଯୋଧ୍ୟାରେ ରାମ ମନ୍ଦିର 25ଟା ଉତ୍ସବ ପାଳନ କରାଯାଉଛି ଓ ସବୁ ହିନ୍ଦୁ ଓ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଓ ନିବେଦନ ସମେତେ ଘରେ ଘରେ ଦୀପ ପ୍ରଜ୍ୱଳନ କରିବେ ଓ ମନ୍ଦିରରେ ମଠ ମନ୍ଦିରରେ ଭଜନ କୀର୍ତ୍ତନ ସହ ରାମ ହନୁମାନ ଚାଳିଶା ପାଠନ କର ମୁଁ ଜାଣିବାକୁ ପାଇଁ ଯେ ଯାଜପୁର ନ୍ୟୁଜ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଓ ତା'ର ଶୁଭେଚ୍ଛା ଅଭିନନ୍ଦନ ମୁଁ ଜଣାଉଛି।